କଦଳୀ ମଞ୍ଜା, ପଣସ ମଞ୍ଜି, ବୋଇତାଳୁ, ଆଳୁ, ମସୁର ଡାଲିକୁ ନେଇ ଡାଲମା କରିବାକୁ ଯାଉଛି। ମୁଁ ଆଗେ এই ପରିବା ଗୁଡ଼ିକ ଭଲ ଭାବରେ କାଟି ଧୋଇ କରି ଆଣି ରଖିଛି। ଆଗେ କଢ଼େଇ ବସେଇ ସେଥିରେ କଟା ହେଇଥିବା ପରିବା, ମସୁର ଡାଲି, ଲୁଣ ହଳଦୀ ପକାଇ ଅଳ୍ପ ପାଣି ଦେଇ ସିଝିବାକୁ ଛାଡ଼ିଦେବା। ସିଝିଗଲା ପରେ ବାହାର କରିଦେବା। ବାହାର କରିସାରିଲା ପରେ କଢ଼େଇରେ ତେଲ ଦେବା। ତେଲ ଦେଇ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା ଗୁଣ୍ଡ, ଭୃଷୁଙ୍ଗା ପତ୍ର, ଜିରା, ଅଦା ଛେଚା, ଟମାଟୋ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଅଳ୍ପ ପାଣି ଦେଇ ସେଥିରେ ଲୁଣ ହଳଦୀ ପକାଇ ଭଲ ଭାବରେ କଷିଦେବା। କଷିସାରିଲା ପରେ ସିଝାଇ ରଖିଥିବା ପରିବାକୁ ପକାଇ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫୁଟି ଆସିଲା ପରେ ସେଥିରେ ଚିନି ଆଉ ଗରମ ମସଲା, ଲଙ୍କା, ଜିରା ଗୁଣ୍ଡ ପକାଇ ଭଲ ଭାବରେ ଆଉ ଟିକେ ଫୁଟିବାକୁ ଛାଡ଼ିଦେଇ ଓହ୍ଲାଇ ଆଣିବା। ଆମର ପ୍ରସ୍ତୁତ ହେଲା କଦଳୀ ମଞ୍ଜାର ଡାଲମା। ଆପଣ ନିଶ୍ଚୟ ଘରେ ବନେଇ ଖାଆନ୍ତୁ, କିପରି ଲାଗିଲା କୁହନ୍ତୁ। ମଞ୍ଜାର ଡାଲମା ବନେଇ ଖାଆନ୍ତୁ। ବହୁତ ଟେଷ୍ଟି ଓ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ ଡାଲମା କଲେ। ଘରେ ବନାନ୍ତୁ।